ପାଣି କଖାରୁ ଆସଗଡ଼ କଖାରୁ ପମ୍ପକିନ୍ କୁନ୍ଦୁରୁ ଇଭିଗଡ଼ ଶିମ୍ବ ଲିମା ବିନ୍ସ ପୋଟଳ ପଏଣ୍ଟେଡ୍ ଗଡ଼ ଛଚିନ୍ଦ୍ରା ସ୍ନେକ୍ ଗଡ଼ କାଙ୍କଡ଼ ସ୍ପାଇନ୍ ଗଡ଼ ଜହ୍ନି ଇରିଜ୍ ଗଡ଼ ଲାଉ ବଟଲ୍ ଗଡ଼ ଝୁଡ଼ଙ୍ଗ ଲଙ୍ଗ ବିନ୍ସ କାକୁଡ଼ି କୁକୁମ୍ବର କଲରା ବିଟର୍ ଗଡ଼ ମଟର ଛୁଇଁ ପିଜ୍ ଟିଣ୍ଡା ଆପଲ୍ ଗଡ଼ ଡୁଡ଼କା ସ୍ପଞ୍ଜ ଗଡ଼ ଆଜି ଆମେ କେତେକ ଲତା ଜାତୀୟ ପନିପରିବାର ନାମ ଜାଣିଲେ ଇଂରାଜୀ ଓ ଓଡ଼ିଆରେ।